ଏଠି ସବୁଆଡ଼େ ରାମମୟ ସିଧାସଳଖ ମୁଁ ଦେଖେଇବି ବର୍ତ୍ତମାନ ରାମମୟ ଭକ୍ତଙ୍କର ଯେଉଁ ରହିଛି ସେମାନେ ଆଜି ସମସ୍ତେ ରଥ ନେବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଆଜି ମୌସୁଦା ବଜାରରୁ ରଥ ବାହାରୁଛି, ଘଣ୍ଟେଶ୍ୱରରୁ ବାହାରୁଛି ଏବଂ ଚାନ୍ଦବେଲ ମଧ୍ୟ ବାହାରୁଛି, ସବୁଆଡ଼େ ରାମଭକ୍ତ ଏବଂ ଗେରୁଆ ଭକ୍ତମୟ ରହିଛି ଏବଂ ସିଧାସଳଖ କଥା ବା କ'ଣ ରହିଛି ଆଜି ରାମଙ୍କ ଭକ୍ତ ରହିଛି ଆଜି ସମସ୍ତଙ୍କର ସମସ୍ତେ ଉତ୍କଣ୍ଠା ସହିତ ଆଜିକାର ଦିନକୁ ଗୋଟେ ପର୍ବ ଭଳି ପାଳନ କରୁଛନ୍ତି। ଭଗବାନଙ୍କର ଆଶୀର୍ବାଦ ସମସ୍ତେ, ମୋର ଏତିକ ଭଗବାନ ପାଖରେ ପ୍ରାର୍ଥନା, ସମସ୍ତଙ୍କର ଉତ୍ତରତର ଉନ୍ନତି ହେଉ। ଏ ଗେରୁଆମୟ ପୁରା ଟୋଟାଲ ଯେଉଁ ହିନ୍ଦୁତ୍ୱ ରହିଛି, ଏ ହିନ୍ଦୁତ୍ୱର ଜାଗରଣ ପ୍ରତ୍ୟେକ କ୍ଷେତ୍ରରେ ଆମର ଜୀବନ ଥିବା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ହିନ୍ଦୁତ୍ୱ ଜାଗରଣ ରହିବ। ଆର ହିନ୍ଦୁତ୍ୱର ଇଏ ହେଉଛି ପ୍ରତୀକ, ଇଏ ହେଉଛି ଆମ ସଂସ୍କୃତି ପରମ୍ପରାର ପ୍ରତୀକ, ଇଏ ପ୍ରତୀକ ମଲା ଜୀବନର ଲାଷ୍ଟ ଶେଷ ପର୍ଯ୍ୟନ୍ତ ହିଁ ଆମମାନଙ୍କ ଅନ୍ତରରେ ରହିବ। ନିଶ୍ଚୟ ଯାହା ପ୍ରତୀକ୍ଷା ରଖୁଥିଲେ, ଆଜି ରାମନବମୀ ରହିଛି, ରାମନବମୀରେ ସମସ୍ତେ ଭକ୍ତଙ୍କର ଭିଡ଼ ରହୁଛି ଏବଂ ସମସ୍ତେ ରାମଙ୍କ ପାଇଁ ଆତୁର ଅଛନ୍ତି ଏବଂ ଯେଉଁ ରଥ ବାହାରୁଛି ଏବଂ ସିଧାସଳଖ ଆହୁରି କଥା ହେବା ଆମର ଭକ୍ତ ଅଛନ୍ତି, କ'ଣ ରହିଛି ଆଜି ରାମଙ୍କ ପାଇଁ? ଆମର ଭଦ୍ରକର ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ 34 ବର୍ଷ ହେଲା ଯେଉଁ ମହାଯଜ୍ଞ ମହୋତ୍ସବରେ ଯେଉଁ ଅଛି, ମହୋତ୍ସବ ସାରା ଓଡ଼ିଶାର ପ୍ରସିଦ୍ଧ, ଏଇଟା ତ ଯେଉଁ ପାଳନ କରାଯାଉଛି, ତ ସାରା ଭଦ୍ରକ ଜିଲ୍ଲାରୁ ଶହ ଶହ ମେଢ଼ ସେଠାରେ ପହଞ୍ଚି ଭବ୍ୟ ଶୋଭାଯାତ୍ରା ହେଉଛି। ଆଜି ନଗର ସଂକୀର୍ତ୍ତନ ଅଛି ଭଦ୍ରକ ନଗର, ତ ସେଥିପାଇଁ ଆମ ମତ ଜୋନରୁ ମେଢ଼ ଯାଉଛି, ତ ଆମେ ବି ପୁରା ବହୁତ ଚେଷ୍ଟା କରୁଛୁ, ବହୁତ ଭବ୍ୟ ବହୁତ ସୁନ୍ଦର ଭାବରେ ନେଇକି ସେ ମେଢ଼ରେ ଆମେ ସାମିଲ ହେବୁ। ଆଉ ଏ ଜିନିଷ ଆମର ମେନ୍ ଜିନିଷ ହେଉଛି ଆମର ହିନ୍ଦୁତ୍ୱର ଜାଗରଣ ପାଇଁ 365 ଦିନ ହେଲା ଲୋକ ଅପେକ୍ଷା କରିଛନ୍ତି ଏଇ ଦିନକୁ, ଆଉ ରାମଙ୍କର ଜନ୍ମଦିନ ଯେଉଁ ଶ୍ରୀରାମ ନବମୀ ଉତ୍ସବ ପାଳନ ହେବ, ତ ସେଇଥିପାଇଁ ଆଜି ସମସ୍ତଙ୍କ ମନରେ ବହୁତ ଆଶା ଆକାଂକ୍ଷା ଉତ୍କଣ୍ଠା ଆଉ ବହୁତ ଖୁସି ଅଛି। ଆଜି କାର୍ଯ୍ୟକ୍ରମ ଆମର ତ ଏଠୁ ଆମର ଯେଉଁ 34 ବର୍ଷ ଧରି ଶ୍ରୀରାମ ମହାଯଜ୍ଞ ସମିତି ଭଦ୍ରକ ଦ୍ୱାରା ଆୟୋଜିତ ହେଉଛି ଯେଉଁ ମହୋତ୍ସବ, ଏହାକୁ ଗଣପର୍ବରେ ପାଳିତ ପରିଣତ ହୋଇଛି ଏବଂ ଏଥିରେ ବିଶାଳ ସଂଖ୍ୟାରେ ଜନସମୁଦ୍ର ହେଉଛି ଏବଂ ଭକ୍ତଗଣ ସେଥିରେ ସାମିଲ ହେଉଛନ୍ତି, ସମର୍ପିତ ଅଛନ୍ତି। ଶ୍ରୀରାମ ଆମର ଆସ୍ଥା ଓ ତ୍ୟାଗର ପ୍ରତୀକ, ସୂର୍ଯ୍ୟବଂଶୀ ଶ୍ରୀରାମଙ୍କ ପାଦ ତଳେ ଆମେ ନିଜକୁ ସମର୍ପିତ କରି ଗୌରବାନ୍ୱିତ ମନେ କରୁ ଏବଂ ତାଙ୍କୁ ପ୍ରେରଣାର ଉତ୍ସ ଭାବେ ନେଇ ଜନସମାଜର କଲ୍ୟାଣ ଦିଗରେ ଆମେ କାମ କରିବା ପାଇଁ ଆଗ୍ରହୀ ଏବଂ ଏହା ଆମ ଉତ୍ତର ପିଢ଼ି କରିଆସୁଛି, ଯାହାକୁ ଆମେ ପାଥେୟ କରି ଚାଲିଛୁ। ଏବଂ ଏହି ଅବସରରେ ଆମ ମତଜୋନରୁ ମଧ୍ୟ ଏକ ଭବ୍ୟ ମେଢ଼ ଶୋଭାଯାତ୍ରା ଯାଇ ଶ୍ରୀରାମ ମହାଯଜ୍ଞ ସମିତି ଭବ୍ୟ ଶୋଭାଯାତ୍ରାରେ ସାମିଲ ହେବ। ନିଶ୍ଚିତ ଭାବରେ ଏବେ ତ ଶୋଭାଯାତ୍ରା ଆରମ୍ଭ ହୋଇସାରିଛି ଏବଂ ସମସ୍ତ ମୟ ରାମଭକ୍ତ ଆରମ୍ଭ କରିଛନ୍ତି ଏବଂ ସବୁ ଯେଉଁ ଚାନ୍ଦବାଲିର ରହିଛି ସମସ୍ତ ମେଢ଼ ଏବେ ଭଦ୍ରକ ଅଭିମୁଖେ ଯାତ୍ରା କରିବ। ସବୁପରେ କହିବାର ରାମଙ୍କର ଭକ୍ତ ମାନେ ରହିଛନ୍ତି ଯେଉଁ ଚାନ୍ଦବାଲିରେ, ଯେଉଁ ପ୍ରମୁଖ ଚାନ୍ଦବାଲିରେ ଯେଉଁ ରହିଛି ମୌସୁଦା ବଜାର, ଏଠି ସମସ୍ତ ରାମଭକ୍ତମାନେ ଏକ ସୁସଜ୍ଜିତ ରଥରେ ରାମଙ୍କୁ ଏଠୁ ଭଦ୍ରକ ପର୍ଯ୍ୟନ୍ତ ଶୋଭାଯାତ୍ରା କରିବେ। ନିଶ୍ଚିତ ଭାବରେ ଏଠି ଆନନ୍ଦମୟ ଏବଂ ସମସ୍ତ ରାମମୟ ପରିବେଶ ସୃଷ୍ଟି ହୋଇଛି। ଚାନ୍ଦବାଲୁ ଭାଗିରଥ ସେଠି, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।